ଆମେ ମାତୃଗର୍ଭରୁ ପଦାକୁ ଆସିଲା ପରେ ଛୋଟ ଥିଲେ, ଆସ୍ତେ ଆସ୍ତେ ବଡ଼ ହେଲେ। ଶୈଶବରୁ କୈଶୋର ଅବସ୍ଥା, କୈଶୋରରୁ ଯୌବନ ଅବସ୍ଥାରେ ପଦାର୍ପଣ କଲେ। ଯେତେବେଳେ ଯୁବକ ହେଇଗଲେ, ବାପା ମାଆଙ୍କର ଚିନ୍ତା ବଢ଼ିଗଲା, ଆମକୁ ବାହାସାହା କରେଇ ଦେଲେ। ଆମେ ମଧ୍ୟ ବିବାହ କରି ପିଲା ଛୁଆ ଜନ୍ମ ହେଲା, ଆମେ ବାପା ମା ହେଇଗଲେ। ଆମ ପିଲା ଛୁଆଙ୍କୁ ବାହାସାହା କରେଇ ଦେଇ ଆମେ ଶାଶୁ ଶ୍ୱଶୁର ହେଇଗଲେ, ସମୁଦି ସମୁଦିଣୀ ହେଇଗଲେ, ମଉସା ମାଉସୀ ହେଇଗଲେ। କିନ୍ତୁ ଯାହା ହବାର ଥିଲା ସେ କଥାକୁ ଭୁଲିଗଲେ। ନାରୀ ସୃଷ୍ଟିର ନାରାୟଣୀ ଅଟେ। ନାରାୟଣୀ ହେବାକୁ ନାରୀକୁ ନାରୀ ରୂପ ମିଳିଥିଲା। ନାରୀ ଭିତରେ ନାରାୟଣୀ ଅଛନ୍ତି, ନର ଭିତରେ ନାରାୟଣ ଅଛନ୍ତି। ଆମେ ପତି ବନିଗଲେ, ପତ୍ନୀ ହେଇଗଲେ, ଶାଶୁ ହେଇଗଲେ, ଶ୍ୱଶୁର ହେଇଗଲେ, ସମୁଦି ହେଇଗଲେ, ସମୁଦିଣୀ ହେଇଗଲେ। ଯାହା ହବାର ଥିଲା ସେ କଥାକୁ ଭୁଲିଗଲେ। ଆମ ଆସିବାର ଉଦ୍ଦେଶ୍ୟକୁ ଭୁଲିଗଲେ, ଆମ ବଞ୍ଚିବାର ଉଦ୍ଦେଶ୍ୟକୁ ଭୁଲିଗଲେ, ଆମେ ସଂସାରକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେ କଥାକୁ ମଧ୍ୟ ଭୁଲିଗଲେ। ମନେ ପଡ଼େ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଗୋଟେ ସୁନ୍ଦର ଉକ୍ତି, "ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ ଗଲେ କେହି ଥରେ ଫେରନ୍ତି ନାହିଁ। ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ ଗଲେ କେହି ଥରେ ଫେରନ୍ତି ନାହିଁ। ଆସିଅଛୁ ମର୍ତ୍ତେ ଯେ ମହା ଉଦ୍ଦେଶ୍ୟେ କେତେ ସେ ସଫଳ ହେଲାରେ ଭାଇ।" ଆମେ ଘରଟିଏ କରି ଘର କରିବାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରୁଛନ୍ତି, ଗାଡ଼ିଟିଏ କିଣି ଗାଡ଼ି କିଣିବାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରୁଛନ୍ତି। ଆମେ ସଂସାରକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେ ଉଦ୍ଦେଶ୍ୟକୁ ବିଚାର କରିବାର ଆବଶ୍ୟକତା ଅଛି। କେଉଁ ଉଦ୍ଦେଶ୍ୟକୁ ନେଇ ଆସିଛନ୍ତି ସେ ଉଦ୍ଦେଶ୍ୟକୁ ଭାବିବାର ଆବଶ୍ୟକତା ଅଛି। ପରମ କାରୁଣ୍ୟିକ ବିଶ୍ୱନିୟନ୍ତା ଭଗବାନଙ୍କ କୃପାରୁ ମିଳିଥିବା ମାନବ ଜନ୍ମର ବାସ୍ତବ ଉଦ୍ଦେଶ୍ୟ ହେଉଛି ଆତ୍ମକଲ୍ୟାଣ ବା ପରମାନନ୍ଦ ପ୍ରାପ୍ତି। ଏଭଳି ଲକ୍ଷ୍ୟରେ ପହଞ୍ଚିବା ମଣିଷ ପକ୍ଷରେ ସମ୍ଭବ ହୋଇଥିଲେ ହେଁ ସଂସାରର ଅମୁହାଁ ଗଳି ଭିତରେ ମଣିଷ ନୀତି ବାଟ ଖୋଜୁଛି। ମୋ ସଂସାର, ମୋ ପିଲାଛୁଆ, ମୋ ଧନ ସମ୍ପତ୍ତି, ମୋ କୋଠାବାଡ଼ି, ଏ କଥା କହି ବୁଲୁଛି। ଏ ହେଉଛି ଜୀବନର ବ୍ୟତିକ୍ରମ। ଥରେ ମନ ଗହନର ଅବ୍ୟକ୍ତ ରାଇଜରେ ନିଜକୁ ନିଜେ ପଚାରିବା ଦରକାର, ଏ ଶରୀର ମୋର ନା ମୁଁ ଶରୀରର? ଏ ଧନ ସମ୍ପତ୍ତି ମୋର ନା ମୁଁ ଧନ ସମ୍ପତ୍ତିର? ଏ କୋଠାବାଡ଼ି ମୋର ନା ମୁଁ କୋଠାବାଡ଼ିର? ଏ କଥା ନିରୋଳାରେ ନିଜକୁ ନିଜେ ପଚାରିଲେ ଉତ୍ତର ଆସିବ, ଏଠି ସଞ୍ଜ ହେଲେ ନିଜ ଛାଇ ବି ନିଜର ନୁହଁ, ତେଣୁ ଏଠି କିଏ କାହାର? ସଂସାର ଭିତରେ ବଞ୍ଚୁଥିବା ମଣିଷ ଆମେ ମରଣ ପୂର୍ବରୁ ଆମ ଆସିବାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା, ଆଟାଚ୍ ଆମ ପାଖରେ ରଖିବା, ଆଟାଚମେଣ୍ଟ ରଖିବାନି। ନଦୀରେ ଡଙ୍ଗା ଚାଲୁ ଭଲ କଥା, ଡଙ୍ଗା ଭିତରେ ପାଣି ନ ପଶିବା ଦରକାର। ଆମେ ଘରେ ରହିବା ଭଲ କଥା, ଘର ଆମ ଭିତରେ ନ ରହିବା ଦରକାର। ଆମେ ସଂସାର ଭିତରେ ରହିବା ଦରକାର, ସଂସାର ଆମ ଭିତରେ ନ ରହିବା ଦରକାର। ତେଣୁ ମରଣ ପୂର୍ବରୁ ଆମ ଆସିବାର ଉଦ୍ଦେଶ୍ୟକୁ ବୁଝିବା, ଆମ ବଞ୍ଚିବାର ଉଦ୍ଦେଶ୍ୟକୁ ବୁଝିବା। ଆସନ୍ତୁ ଆମ ଜୀବନକୁ ଧନ୍ୟ କରିବା। ଯଦି ଏ ଛୋଟିଆ କଥା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଥିପାଇଁ ଗଛଟିଏ ବଢ଼ିବାକୁ ପାଣି ଦରକାର। ମୋ କଥା ଆପଣମାନଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି ମୁଁ ବିନୋଦ ବିହାରୀ।